ନମସ୍କାର ଫ୍ରେଣ୍ଡସ୍, ଗୃହିଣୀମାନେ ଜାଣିବା ନିହାତି ଦରକାର ଏଇ 35ଟି କିଚେନ୍ ଟିପ୍ସ, ଯାହାକି ଆପଣମାନଙ୍କ ଘରର ନିହାତି ଆବଶ୍ୟକ ଏଇ ଟିପ୍ସ ଜାଣିବା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣ ଭେଣ୍ଡିକୁ ଅଧିକ ଦିନ ପର୍ଯ୍ୟନ୍ତ ତାଜା ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭେଣ୍ଡିକୁ ଟିକିଏ ସୋରିଷ ତେଲ ଗୋଳାଇ ରଖିଲେ ଭେଣ୍ଡି ଅଧିକ ଦିନ ପର୍ଯ୍ୟନ୍ତ ତାଜା ରହିଥାଏ। ପକୋଡ଼ି ତିଆରି କରିବା ସମୟରେ ଆପଣ ବେସନରେ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ ଏବଂ ତା ସହିତ ବେସନ ଗୋଳେଇବା ସମୟରେ ବେସନରେ ଅଧିକ ପାଣି ଦେବେ ନାହିଁ, ବେସନ ଟିକିଏ ମୋଟା ରଖିବେ। ଏମିତି କରିବା ଦ୍ୱାରା ପକୋଡ଼ି ଛାଣିବା ସମୟରେ ଅଧିକ ତେଲ ସରି ନଥାଏ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଭାତ ରାନ୍ଧିବା ସମୟରେ ଭାତକୁ ଗୋଟି ଗୋଟି କରିବା ପାଇଁ ଭାତରେ 2ରୁ 4 ବୁନ୍ଦା ତେଲ କିମ୍ବା ଲେମ୍ବୁ ରସ ପକାଇ ଦିଅନ୍ତୁ। ଦେଖିବେ ଭାତ ପୁରା ଗୋଟି ଗୋଟି ହେଇଯିବ। ପରଟାକୁ 2 ଗୁଣା ସ୍ୱାଦିଷ୍ଟ ଏବଂ ନରମ କରିବା ପାଇଁ ଅଟା ଚକଟିବା ସମୟରେ ଆପଣ ସେଥିରେ ଗୋଟେ ସିଝା ଆଳୁ ଚକଟି ନିଅନ୍ତୁ। ଦେଖିବେ ପରଟା ବହୁତ ନରମ ହେବ ଆଉ ସ୍ୱାଦିଷ୍ଟ ମଧ୍ୟ ହେବ। ଆପଣ ଯେଉଁ ଡବାରେ ଡାଲି ରଖୁଛନ୍ତି, ସେଇ ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଦେଖିଥିବେ ଡାଲି କିମ୍ବା ବୁଟ କିମ୍ବା ମଟର ଡାଲି ରଖିଲେ ଆମର କ'ଣ ହୁଏ ନା ପୋକ ଲାଗିଥାଏ। ସେଥିରେ ଆପଣମାନେ କ'ଣ କରିବେ ନା ଶୁଖିଲା ଲଙ୍କା ପକାଇକି ରଖିବେ। ଦେଖିବେ ଏହାଦ୍ୱାରା ଡାଲିରେ କିମ୍ବା ମଟରରେ ଜମା ବି ପୋକ ଲାଗିବେ ନାହିଁ, ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିବ। ଅଣ୍ଡା ସିଝେଇବା ସମୟରେ ଆପଣ ଅଣ୍ଡାରେ ଟିକେ ତେଲ ପକାନ୍ତୁ। ଦେଖିବେ ଅଣ୍ଡା ବହୁତ ଥର କ'ଣ ହୁଏ ନା ଅଣ୍ଡା ଫାଟି ଯାଇଥାଏ ବା ନଷ୍ଟ ହୋଇଯାଏ ସିଝେଇବା ଟାଇମ୍ର। ଟିକେ ଯଦି ତେଲ ପକାଇକି ଆପଣ ସିଝାଉଛନ୍ତି, ସେଥିରେ ଅଣ୍ଡା ବହୁତ ଭଲସେ ଛଡ଼ିଥାଏ ବା ଅଣ୍ଡା ଫାଟି ନଥାଏ ଆଉ ଅଣ୍ଡା ଭଲ ଭାବେ ଚୋପା ଛାଡ଼ି ଯାଇଥାଏ। ତରକାରୀ ଏବଂ ଡାଲମା ଆଦିକୁ ଅଧିକ ସ୍ୱାଦିଷ୍ଟ ବନେଇବା ପାଇଁ ଆପଣ ସାଧା ପାଣି ବଦଳରେ ଗରମ ପାଣି ବ୍ୟବହାର କରନ୍ତୁ। ଦେଖିବେ ତରକାରୀ ବହୁତ ସୁନ୍ଦର ଲାଗିବ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ହେବ। ଆପଣ ଯେଉଁ ଡବାରେ ଆଚାର ରଖୁଛନ୍ତି, ସେଇ ଡବାରେ ଆଚାର ରଖିବା ପୂର୍ବରୁ ଟିକିଏ ହେଙ୍ଗୁ ପାଉଡ଼ର ଡବାରେ ଭିତରେ ଭଲ ଭାବେ ପକାଇ ଦିଅନ୍ତୁ। ଦେଖିବେ ଆଚାର ଅଧିକ ଦିନ ପର୍ଯ୍ୟନ୍ତ ରହିବ, ନଷ୍ଟ ହେବ ନାହିଁ ବା ଖରାରେ ଟିକେ ଖରାପ ହେବ ନାହିଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କେଉଁଠୁ ଦେଖୁଛନ୍ତି ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ମାଛ ଭାଜିବା ପୂର୍ବରୁ ସେଥିରେ ଟିକିଏ ଭିନେଗାର ମିଶାଇ ମାଛ ଭାଜନ୍ତୁ। ଏମିତି କରିବା ଦ୍ୱାରା ମାଛ ଜମା ବି ଭାଙ୍ଗି ନଥାଏ। ଯେତେ ବି ନରମ ମାଛ ହେଇଥାଉ, ଜମା ବି ଭାଙ୍ଗିବ ନାହିଁ। ମନେ ରଖିବେ, ସବୁଜ ପରିବା ପତ୍ର ରାନ୍ଧିବା ସମୟରେ ସେଥିରେ ଜମା ବି ଖାଇବା ସୋଡ଼ା ପକାଇବେ ନାହିଁ, କାରଣ ଏମିତି କଲେ ସେଥିରେ ଥିବା ସବୁ ମିନେରାଲ୍ସ ଓ ଭିଟାମିନ୍ ସି ଆଦି ସବୁ ନଷ୍ଟ ହୋଇଯାଇଥାଏ। ଆପଣ କାଚକୁ ବେକିଂ ପାଉଡ଼ରରେ କିମ୍ବା ଲେମ୍ବୁରେ ସଫା କରିଲେ ତାହା ପୁରା ଚକଚକ୍ ହୋଇଯାଇଥାଏ। ଯଦି ଏମିତି କେବେ କରିନାହାନ୍ତି, ନିହାତି କରିକି ଦେଖନ୍ତୁ। ଦେଖିବେ ପୁରା ଚକଚକ୍ କରିବ କାଚ ଜିନିଷ। ପନିପରିବା ବା ଫଳ ଆଦିକୁ କାଟିକି ରଖିଲେ କଳା ପଡ଼ିଯାଇଥାଏ। ସେଥିପାଇଁ ଆପଣ ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ। ଏମିତି କରିବା ଦ୍ୱାରା ପରିବା ପତ୍ର ଆଉ କଳା ପଡ଼ିନଥାଏ। ଯେଉଁ ଡବାରେ ଚାଉଳ ରଖୁଛନ୍ତି, ସେ ଡବାରେ କିଛି ନାଲି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଚାଉଳରେ ଆଉ ପୋକ ଲାଗିନଥାଏ। ଯଦି ଚାହିଁବେ, ଆପଣମାନେ ଲବଙ୍ଗ ତା ଦେହରେ 2ଟା ବି ପକାଇ ପାରିବେ, ଯାହାଦ୍ୱାରା କି ଚାଉଳକୁ ପୋକ କରିବ ନାହିଁ। ମନେ ରଖନ୍ତୁ, ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ଓ ଭିଟାମିନ୍ସ ଆଦି ନଷ୍ଟ ହୋଇଯାଇଥାଏ। ବହୁତ ଜଣ ଏମିତି କରନ୍ତି କି ଫ୍ରିଜରେ ଖାଦ୍ୟ ରଖନ୍ତି ଆଉ ତାକୁ କ'ଣ କରନ୍ତି ନା ବାର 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 କରନ୍ତି, ଗରମ କରନ୍ତି, ପୁଣି ତାକୁ ଫ୍ରିଜ୍ ରଖନ୍ତି, ଏମିତି କରିକି ଖାଆନ୍ତି। ଆଉ ବହୁତ ଜଣ ବି ଥଣ୍ଡା ତରକାରୀ ଭଲ ଲାଗେନି, ସେଥିପାଇଁ ବାର ବାର ଗରମ କରି ତରକାରୀ ଖାଆନ୍ତି, ଯେଉଁଟାକି ବାରମ୍ବାର ଗରମ କରିବା ଦ୍ୱାରା କ'ଣ ହେଇଥାଏ ନା, ଆମର ତରକାରୀର ଭିଟାମିନ୍ କମିଯାଇଥାଏ ବା ପୋଷକ ତତ୍ତ୍ୱ କମିଯାଇଥାଏ। ଘିଅ ଡବାରେ କିଛିଟା ଲବଙ୍ଗ ପକାଇକି ରଖିଲେ ଘିଅ ବହୁତ ଦିନ ପର୍ଯ୍ୟନ୍ତ ଭଲରେ ଥାଏ, ଶୀଘ୍ର ନଷ୍ଟ ହୋଇନଥାଏ, କାରଣ ଘିଅ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ଆଉ ଘିଅ ବେଶୀ ଦିନ ରଖିଲେ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ନିହାତି ଲବଙ୍ଗ ପକାଇ ରଖନ୍ତୁ। ମନେ ରଖନ୍ତୁ, ସର୍ବଦା କମ୍ ଆଞ୍ଚରେ ମସଲାକୁ କଷନ୍ତୁ। ଏହାଦ୍ୱାରା ତରକାରୀ ଦେଖିବାକୁ ସୁନ୍ଦର ଦେଖାଯାଇଥାଏ ଓ ସ୍ୱାଦିଷ୍ଟ ଲାଗିଥାଏ ଏବଂ ତା ସହିତ ତରକାରୀ ପୋଡ଼ି ନଥାଏ। ମାଛ କିମ୍ବା ମାଂସକୁ ଭଲରେ ଅଧିକ ଧୋଇକି ତା ଉପରେ ଲୁଣ, ହଳଦୀ ଓ ଟିକିଏ ସୋରିଷ ତେଲ ଦେଇ ଭଲରେ ଗୋଳେଇକି କିଛି ସମୟ ରଖନ୍ତୁ। ଏମିତି କରିବା ଦ୍ୱାରା ଆମିଷ ଗନ୍ଧ ଦୂର ହୋଇଥାଏ। ଯଦି ପାରିବେ, ଲେମ୍ବୁ ଚୁପୁଡ଼ିକି ରଖିଲେ ବି ଆମିଷ ଗନ୍ଧ ଦୂର ହୋଇଥାଏ ଆଉ ମାଛ ଯେତେ ନରମ ହୋଇଥାଉ ନା କାହିଁ, ସିଏ ଶକ୍ତ ହୋଇଯାଇଥାଏ। କଞ୍ଚା ଲଙ୍କାର ଡିମ୍ଫ ଭାଙ୍ଗିକି ଫ୍ରିଜରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଭଲରେ ରହିଥାଏ। ଚାମଚ ଚିନି ମିଶାଇ ଫେଣ୍ଟିବେ, ଏହାଦ୍ୱାରା ବହୁତ ମାତ୍ରାରେ ଲହୁଣୀ ବାହାରିଥାଏ। ଯେତେବେଳେ ଆପଣ ଦହି ବୁଲାଉଛନ୍ତି, ଚାମଚିଏ ଚିନି ଦେଇକି ଫେଣ୍ଟନ୍ତୁ, ଦେଖିବେ ଲହୁଣୀ ବେଶୀ କରି ବାହାରିଥାଏ। ଆମେମାନେ ପିଆଜ କାଟି ସାରିବା ପରେ ପ୍ରାୟତଃ ଆମ ହାତରୁ ପିଆଜର ବାସ୍ନା ଯାଇନଥାଏ। ସେଇଥିପାଇଁ ଆପଣ ହାତରେ ବେକିଂ ସୋଡ଼ା ସହିତ ଟିକିଏ ଲେମ୍ବୁ ରସ ଘଷନ୍ତୁ, ଏହାପରେ ହାତ ଧୋଇ ଦିଅନ୍ତୁ। ଦେଖିବେ ଏହାର ବାସ୍ନା ଦୂର ହୋଇଯାଇଥାଏ ଆଉ ହାତ ପୁରା ସଫା ଆଉ ନରମ ରହିବ। ବହୁତ ଜଣ ସ୍ତ୍ରୀ ଲୋକ କାମ କଲାବେଳେ କ'ଣ ହୁଏ ନା, ତାଙ୍କ ହାତ ସବୁ ଟାଣ ହେଇଯାଇଥାଏ। ମଝିରେ ମଝିରେ ଯଦି ଏମିତି ଲେମ୍ବୁ ଘଷନ୍ତି ହାତରେ, ତାହେଲେ ହାତଟା ବି ନରମ ରୁହେ। ବଞ୍ଚି ଯାଇଥିବା ମସଲାରେ ଟିକିଏ ଲୁଣ ମିଶାଇ ଫ୍ରିଜରେ ରଖିଦିଅନ୍ତୁ। ଏହାଦ୍ୱାରା ମସଲାର କଠିନ ନ ହୋଇ ନରମ ହୋଇଥାଏ ବା ମସଲା ନଷ୍ଟ ହେବ ନାହିଁ, ଭଲ ଭାବେ ଫ୍ରିଜରେ ରହିବ। ଆପଣ ଆଳୁ ପରଟା ବନେଇବା ସମୟରେ ଅଟାରେ ଅଳ୍ପ କସ୍ତୁରୀ ମେଥି ମିଶାଇକି ଅଟା ଚକଟନ୍ତୁ। ଦେଖିବେ ଆଳୁ ପରଟା ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଯଦି ନଡ଼ିଆ ଅଧିକ ବଳି ଯାଇଥାଏ, ତେବେ ଆପଣ ନଡ଼ିଆ କୋରିକି ସେଥିରେ ଚିନି କିମ୍ବା ଗୁଡ଼ ପକାଇକି ତାକୁ ଭଲରେ ଫ୍ରାଏ କରି ରଖନ୍ତୁ। ଏମିତି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଭଲରେ ନଡ଼ିଆ ରହିଥାଏ। ମନେ ରଖିବେ, ଫ୍ରାଏ କରିବା ସମୟରେ ସେଥିରେ ପାଣି ଯେମିତି ନ ରୁହେ, କମ୍ ପାଣିରେ ଫ୍ରାଏ କରିକି ରଖନ୍ତୁ, କାରଣ ପାଣି ଅଂଶ ରହିଲେ ସେଟାକୁ ନଷ୍ଟ କରାଇବ। ଏମିତି ନଡ଼ିଆ ରଖିଲେ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ତାକୁ ଚିନି ଦେଇ କିମ୍ବା ଗୁଡ଼ ଦେଇ ଫ୍ରାଏ କରି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ସେ ନଡ଼ିଆ କୋରାଟା ରହିବ। ବାଇଗଣକୁ ପୋଡ଼ିବା ସମୟରେ ବାଇଗଣ ଉପରେ ଟିକିଏ ତେଲ ମାରିଦିଅନ୍ତୁ। ଦେଖିବେ ବାଇଗଣ ଭଲରେ ପୋଡ଼ିଥାଏ ଏବଂ ଚୋପା ମଧ୍ୟ ଭଲରେ ଛାଡ଼ି ଯାଇଥାଏ। ବର୍ଷା ଦିନରେ ଆପଣ ଧନିଆ, ଜିରା ଇତ୍ୟାଦି ମସଲା ଆଦିକୁ କାଚ ଜାରରେ ରଖନ୍ତୁ। ଏହାଦ୍ୱାରା ମସଲା ଖରାପ ହୋଇନଥାଏ। ଅଣ୍ଡା ଆମଲେଟ୍ ବନେଇବା ବେଳକୁ ଅଣ୍ଡାକୁ ଫଟେଇବା ସମୟରେ ସେଥିରେ ଏକ ଚାମଚ କ୍ଷୀର ମିଶାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆମଲେଟ୍ ନରମ ରହିବା ସହିତ ଏବଂ ସ୍ୱାଦିଷ୍ଟ ହୋଇଥାଏ। ଆଶା ରଖେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନଡ଼ିଆକୁ ଭାଙ୍ଗିବାର ଅଧିକ ଘଣ୍ଟା ପୂର୍ବରୁ ପାଣିରେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ନଡ଼ିଆରୁ ସହଜରେ ଚୋପା ଛାଡ଼ି ଯାଇଥାଏ। କ୍ଷୀରକୁ ସିଝେଇବା ସମୟରେ କ୍ଷୀର ପାତ୍ରରେ ଏକ କାଚ ଚାମଚ ରଖିଦିଅନ୍ତୁ। ଏହାଦ୍ୱାରା କ୍ଷୀର ନଷ୍ଟ ହୋଇନଥାଏ। ଅଟା ଚକୁଳି କରିବା ସମୟରେ ଅଟାରେ କିଛି ବେସନ ମିଶାଇକି ଚକୁଳି କରନ୍ତୁ। ଏହା ଫଳରେ ଚକୁଳି ନରମ ହେବା ସହିତ ହାଲକା ହୋଇଥାଏ। ଯଦି କୌଣସି ତରକାରୀ ଅଧିକ ରାଗ ହୋଇଯାଇଥାଏ, ତେବେ ଆପଣ ତରକାରୀରେ ଟିକିଏ ଲେମ୍ବୁ ରସ ପକାଇଦେଲେ ରାଗ କମିଯାଇଥାଏ। ନାଇଁ ତ 2ରୁ 4ଟି ଟମାଟୋ ପକାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀ ଟିକିଏ ଖଟା ଲାଗିଥାଏ ଓ ଏତେ ରାଗ ଲାଗିନଥାଏ। ଗ୍ରାଇଣ୍ଡର ଜାର୍ର ବ୍ଲେଡ଼କୁ ଧାରୁଆ କରିବା ପାଇଁ 2 ସପ୍ତାହରେ ଥରେ ଗରମ ପାଣି ସହିତ ଲୁଣ ମିଶାଇ ଗ୍ରାଇଣ୍ଡର ଜାର୍ ସଫା କରନ୍ତୁ। ଦେଖିବେ ଗ୍ରାଇଣ୍ଡର ଜାର୍ ପୁରା ଧାର ରହିବ। ବହୁତ ଜଣଙ୍କର କ'ଣ ହୁଏ ନା, ବେଶୀ ଦିନ ଗଲା ପରେ ଗ୍ରାଇଣ୍ଡର ଜାର୍ଟା ବେଶୀ ପେଶେ ନାହିଁ ବା ତା'ର ଧାର କମି ଯାଇଥାଏ। ଡାଲି ଶୀଘ୍ର ସିଝିବା ପାଇଁ ଡାଲି ଫୁଟୁଥିବା ସମୟରେ ସେଥିରେ ଗୋଟେ ଚାମଚ ଘିଅ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଡାଲି ଶୀଘ୍ର ସିଝି ଯାଇଥାଏ। ଏବଂ ଟେଷ୍ଟ ବି ଲାଗିଥାଏ। ଯଦି ତରକାରୀ ଟିକିଏ ତଳୁ ଲାଗିଯାଇଛି, ଟିକିଏ ପୋଡ଼ିଯାଇଛି, ତେବେ ଆପଣ ସେଥିରେ 2 ଚାମଚ ଦହି ମିଶାଇ ଦିଅନ୍ତୁ। ତରକାରୀର ସ୍ୱାଦରେ କୌଣସି ବି ଫରକ ପଡ଼ିବ ନାହିଁ, ପୋଡ଼ା ବାସିବ ନାହିଁ। ମସଲା ତରକାରୀ ପାଇଁ ଆପଣ ପ୍ରଥମେ ପିଆଜକୁ ଭାଜି ନିଅନ୍ତୁ। ଗ୍ରାଇଣ୍ଡରରେ କଲେ ତରକାରୀ ଆଦି ଟେଷ୍ଟ ଲାଗିଥାଏ। ଯେତେବେଳେ ବି ଆପଣମାନେ ପୁରୀ ବେଲି ସାରିବା ପରେ ତାକୁ ପ୍ରଥମେ 10 ମିନିଟ୍ ପାଇଁ ଫ୍ରିଜରେ ରଖି ନିଅନ୍ତୁ। ଏମିତି କରିବା ଦ୍ୱାରା ପୁରୀ ଅଧିକ ତେଲ ଟାଣି ନଥାଏ। ପୁରୀ ବେଲିବା ଆଗରୁ ତା'ର ଅଟାଟାକୁ ଫ୍ରିଜରେ କିଛି ସମୟ ନିହାତି ରଖନ୍ତୁ। ଦହି ବସେଇବା ସମୟରେ କ୍ଷୀରରେ କଞ୍ଚା ନଡ଼ିଆ ଖଣ୍ଡେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ତାହା ଭଲ ହୋଇଥାଏ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।